ଭଦ୍ରକରେ ବନ୍ୟା ପରିସ୍ଥିତି ଉଜୁଡ଼ିଗଲା ଶହ ଶହ ହେକ୍ଟର ଚାଷ। ଲଘୁଚାପ ଜନିତ ଲଗାଣ ବର୍ଷାରେ ବୈତରଣୀ ନଦୀର ବନ୍ୟା ଆସିବା ଯୋଗୁଁ ଭଦ୍ରକ ଜିଲ୍ଲାର ଧାମନଗର ଭଣ୍ଡାରୀ ପୋଖରୀ ଚାନ୍ଦମାଲି ବ୍ଲକରେ ବ୍ୟାପକ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ଶହ ଶହ ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବୈତରଣୀ ଏବଂ ଗେଙ୍ଗୁଟି ନଦୀରେ ଥିବା ଜଳ ନିଷ୍କାସନ ପଥ ପାଇଁ ପ୍ରତିବର୍ଷ ବନ୍ୟା ଯୋଗୁଁ ଦୁଇଟି ବ୍ଲକ ଧାମନଗର ଏବଂ ଭଣ୍ଡାରୀ ପୋଖରୀର ଅଧିକାଂଶ ପଞ୍ଚାୟତର କ୍ଷତି ଘଟୁଛି। ଲୋକମାନଙ୍କ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ବନ୍ୟା ଯୋଗୁଁ ଯାତାୟତ ବିଚ୍ଛିନ୍ନ ହେଉଛି। ଧାମନଗର 31 ପଞ୍ଚାୟତରୁ ମୁଖ୍ୟତଃ ଆନନ୍ଦପୁର, ଖଡ଼ିପଦା, ସୋହଡ଼ା, ପ୍ରଧାନୀ, ହାସନାବାଦ, ଅର୍ଜୁନପୁର, କରଦା, ବୟାଣ୍ଡି ଇତ୍ୟାଦି ପଞ୍ଚାୟତ କ୍ଷତି ଘଟୁଛି। ନଦୀବନ୍ଧ ଦୁର୍ବଳ ଥିବାରୁ ଘାଇ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଲୋକମାନେ ଏଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଧାମନଗରରୁ ଧ୍ରୁବ ନାରାୟଣ ମଲ୍ଲିକଙ୍କ ରିପୋର୍ଟ, ବ୍ଲାକ୍ ଏଟ୍ ନ୍ୟୁଜ୍, ଓଡ଼ିଶା।